ପିଲାମାନେ, ଆଜି ଆମେ ପେପରକୁ ନେଇ କିଛି ଜିନିଷ ତିଆରି କରିବା। ତାହେଲେ ଚାଲ ଆରମ୍ଭ କରିବା। ମାନେ ଦେଖ, ଏଇଟା ହେଇଯାଇଛି ଆମ ପଦ୍ମ ଫୁଲ। ଯୋଡ଼ି ଡଙ୍ଗାଟି ତିଆରି ହେଇଯାଇଛି, ସୁନ୍ଦର ହେଇଛି।
ସମସ୍ତଙ୍କର କାଗଜରେ ବନେଇଥିବା ଜିନିଷ ସୁନ୍ଦର ଦେଖାଯାଉଛି। କ'ଣ ତିଆରି କରିଛ କହିବ? ଟୋପି ମୁଣ୍ଡରେ ଲଗେଇ ଦେଖ, ବହୁତ ବଢ଼ିଛି। ବଢ଼ିଆ ହେଇଛି। ଡଙ୍ଗା ପତ୍ର, ପତ୍ର ତ ବହୁତ ସୁନ୍ଦର ହେଇଛି। ସାପ ବି ବହୁତ ଭଲ ହେଇଛି। ଡଙ୍ଗା, ସାପ, ପ୍ୟାଣ୍ଟ ବହୁତ ସୁନ୍ଦର ହେଇଛି।